ସ୍ୱର୍ଗ ଓ ନର୍କ। ଦାର୍ଶନିକ ଏଡମଣ୍ଡ ବର୍କ ଚର୍ଚ୍ଚରେ ପାଦ୍ରୀଙ୍କ ଭାଷଣରେ ଶୁଣିଲେ ଯେ ପୁଣ୍ୟାତ୍ମା ଓ ପରମେଶ୍ୱରଙ୍କୁ ଡାକୁଥିବା ଲୋକେ ସ୍ୱର୍ଗକୁ ଯାଆନ୍ତି। ବର୍କ ସଙ୍ଗେ ସଙ୍ଗେ ପଚାରିଲେ, ଯଦି ଜଣେ ପୁଣ୍ୟାତ୍ମା ପରମେଶ୍ୱରଙ୍କୁ ଡାକୁନଥିବ, ଯେମିତି ସକ୍ରେଟିସ୍ ବା ଭାରତର ଗୌତମ ବୁଦ୍ଧ, ତେବେ ସେମାନଙ୍କ ଲାଗି କି ବ୍ୟବସ୍ଥା ରହିଛି? ସେମିତି ଅହରହ ଈଶ୍ୱରଙ୍କ ନାମ ନେଉଥିବା ଦୁଷ୍ଟାତ୍ମାମାନେ କେଉଁଠାକୁ ଯିବେ? ପ୍ରଶ୍ନ ଥିଲା ନିତାନ୍ତ ପ୍ରାସଙ୍ଗିକ, କିନ୍ତୁ ତା'ର ଉତ୍ତର ପାଦ୍ରୀଙ୍କ ପାଖରେ ନଥିଲା। ସେ କହିଲେ, କାଲି ଉତ୍ତର ଦେବି। ଉତ୍ତର ବାବଦରେ ଗଭୀର ଭାବେ ଚିନ୍ତା କରୁ କରୁ ପାଦ୍ରୀ ମହାଶୟ ଶୋଇପଡ଼ିଲେ ଏବଂ ବିଚିତ୍ର ସ୍ୱପ୍ନଟିଏ ଦେଖିଲେ। ସେଥିରେ ସେ ଦେଖିଲେ ଯେ ସେ ନର୍କକୁ ଯାଇଛନ୍ତି। କିନ୍ତୁ ସେ ନର୍କକୁ ଯେମିତି ଜାଣିଥିଲେ, ତାହା ସେମିତି ନଥିଲା। ନର୍କଟି ଆନନ୍ଦ ଓ ମହୋତ୍ସବରେ ଭରପୁର ଥିଲା। ଚମତ୍କାର ପରିବେଶ ଥିଲା। ସେ ଚକିତ ହୋଇଗଲେ। ଏହା କେମିତି ସମ୍ଭବ? ସେ ସେଠାରେ ଜଣକୁ ପଚାରିଲେ, ଏହା କ'ଣ ନର୍କ? ଯଦି ହଁ, ତେବେ ଏଭଳି କେମିତି? ତାଙ୍କୁ ଉତ୍ତର ମିଳିଲା, ଏଠି ପରା ସକ୍ରେଟିସ୍ ଓ ବୁଦ୍ଧ ଅଛନ୍ତି, ସେଥିଲାଗି। ପାଦ୍ରୀ ମହାଶୟଙ୍କ ନିଦ ଭାଙ୍ଗିଗଲା ଓ ସେ ଉତ୍ତରଟି ପାଇଗଲେ। ପରଦିନ ସେ ବର୍କଙ୍କୁ କହିଲେ, ପରମେଶ୍ୱରଙ୍କୁ ବିଶ୍ୱାସ କରୁନଥିବା ପୁଣ୍ୟାତ୍ମାମାନେ ନର୍କକୁ ଯାଆନ୍ତୁ ବା ସ୍ୱର୍ଗକୁ, କିଛି ଫରକ ପଡ଼େ ନାହିଁ। କାରଣ ସେମାନେ ନର୍କକୁ ସ୍ୱର୍ଗରେ ପରିଣତ କରିଦିଅନ୍ତି। ଆଉ ଈଶ୍ୱରଙ୍କୁ ସର୍ବଦା ଡାକୁଥିବା ଦୁଷ୍ଟାତ୍ମାମାନେ ସ୍ୱର୍ଗକୁ ଗଲେ ତାକୁ ନର୍କରେ ପରିଣତ କରିଦେବେ। ଯଦି ଏଇ ଗଳ୍ପଟି ଆପଣଙ୍କୁ ଭଲ ଲାଗିଲା, ଆପଣ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଗଳ୍ପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।